ଯେଉଁଟାକୁ ଆପଣ ଦାବି କରୁଥିଲେ, ବିଜୁ ଜନତା ଦଳ ଏଥର ମାନିଗଲା ସଂସଦ ଭିତରେ ଯେ ମୋଦୀ ସରକାର ପୂର୍ବ ସରକାରଙ୍କ ତୁଳନାରେ ଓଡ଼ିଶା ପାଇଁ ଅଧିକ ଦେଇଛନ୍ତି, ଅଧିକ ଚିନ୍ତା କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କୁହାଯାଏ ହନୁ ସତ ମାନିଲା ସେଇଭଳିଆ, ନା ପ୍ରକୃତରେ ୟା ପଛରେ ତାର କିଛି ଚାଲ ଅଛି ନା କିଛି ସ୍ୱାର୍ଥ ଅଛି? ତାର ଯାହା ଚାଲ ଥାଉ, ତାଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ପ୍ରମାଣିତ ହୋଇଗଲା। ଏପର୍ଯ୍ୟନ୍ତ ସେମାନେ ଅସତ୍ୟ କହୁଥିଲେ ବୋଲି ଗୋଟେ ପ୍ରକାର ପରୋକ୍ଷ ସ୍ୱୀକାରୋକ୍ତି ହେଲା, ଏବଂ ଖାଲି ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ସ୍ୱୀକାର କଲେ କି କଂଗ୍ରେସ ନଅ ବର୍ଷରେ ଯାହା ଦେଇଥିଲା ତାଠାରୁ 6-7 ଗୁଣ ଅଧିକ ମୋଦି ସରକାର ଦେଇଛନ୍ତି ନଅ ବର୍ଷରେ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30।